2022 ଶିକ୍ଷାବର୍ଷ ପାଇଁ ବଦଳିଛି ସିଲାବସ୍ ଏବଂ ଏକ୍ଜାମ୍ ପ୍ୟାଟର୍ନ। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ମୂଲ୍ୟାଙ୍କନ ସମୀକ୍ଷା କରାଯାଇ ପରୀକ୍ଷାର ପଦ୍ଧତିକୁ ପରିବର୍ତ୍ତନ କରାଯାଇଛି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପରୀକ୍ଷାର ଦୀର୍ଘ ପ୍ରଶ୍ନପତ୍ର ନ ରଖି ସଂକ୍ଷିପ୍ତ କିମ୍ବା ମଲ୍ଟି ପ୍ୟାଟର୍ନ ପ୍ରଶ୍ନପତ୍ର ରଖାଯିବ। ଅର୍ଥାତ୍ ଯେଉଁ ପରୀକ୍ଷାରେ 5 ମାର୍କିଆ 10 ମାର୍କିଆ କି 3 ମାର୍କିଆ କ୍ୱେଶ୍ଚନ୍ ଯେଉଁ ରହୁଥିଲା ପ୍ରଶ୍ନପତ୍ର ରହୁଥିଲା, ତା ନ ରହି ଏକ ମାର୍କର ମଲ୍ଟି ପ୍ୟାଟର୍ନ ପ୍ରଶ୍ନ, ଅର୍ଥାତ୍ କ ଖ ଚୁଜ୍ କରିବା ବୋଲେ ପସନ୍ଦର କ ପ୍ରଶ୍ନ ହେବ ନା ଖ ପ୍ରଶ୍ନ ହେବ, ଏମିତି ଚୁଜ୍ ପ୍ରଶ୍ନ କ୍ୱେଶ୍ଚନ୍ ଦିଆଯିବ। ତେବେ 100 ମାର୍କର ପ୍ରଶ୍ନ ପାଇଁ 1.5 ଘଣ୍ଟାର ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି। ତ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ରାଜ୍ୟର ସରକାରୀ ସ୍କୁଲର ଭିତ୍ତିଭୂମିକୁ ସଜାଡ଼ିବାକୁ ଯାଇ ଖୋଦ୍ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଅଚାନକ ସ୍କୁଲ ପରିଦର୍ଶନ କରି ସମସ୍ୟାର ସମାଧାନ କରୁଛନ୍ତି।